ଭିକାରୀ କାହିଁକା। ଛି ଛି ଛି। ଚାଲ କିକି, ସେ ଚାଲିଗଲାଣି, ଆମେ ଏବେ ସ୍କୁଲ ଯିବା। ଆରେ ଗୁଡିଆ, କାଲି ମୁଁ ତମକୁ କହିଥିଲି ସେ ଚିରା ବ୍ୟାଗ ନେଇକି ନ ଆସିବା ପାଇଁ ସ୍କୁଲକୁ। ତମେ କାହିଁକି ପୁଣି ଆଜି ଆସିଲ, କୁହ? ଟିଚର, ମୁଁ ମାମାକୁ କହିଥିଲି, ହେଲେ ମାମା ମତେ କହିଲେ ତୁମେ ଯାଅ ଆଜି, ତମ ବାପା ନୂଆ ବ୍ୟାଗ ନେଇ ଆସିବେ। ଏଇ କଥା କହିଛନ୍ତି ନା ତମ ମାମା? ଟିଚର, ଗୁଡିଆ ସବୁବେଳେ ମିଛ କହୁଛି। ସେଇ ଗୋଟିଏ କଥା, ମୋ ପାପା ନୂଆ ବ୍ୟାଗ ନେଇ ଆସିବେ। କେବେ ଆଣିବେ? ଗୁଡ଼ିଆ ବୟସରେ ବହୁତ ଛୋଟ ଥିଲା। ଏମିତି କଥା ଶୁଣି ସେ ଆଖିରୁ ଖାଲି ଲୁହ ଝରେଇ ଯାଉଥିଲା। କିଛି ନ ବୁଝିପାରି ସ୍କୁଲ ଛାଡ଼ି ଚାଲିଗଲା ସେ। ମନ ଦୁଃଖ ବହୁତ ଥିଲା, ହେଲେ ଯାଇ ଗୋଟେ ଝରଣା ପାଖରେ ଚୁପଚାପ ବସି ନିଜେ ନିଜେ କାନ୍ଦିବାକୁ ଲାଗିଥିଲା। ମନେ ମନେ ପୁଣି ଭାବିଲା, ଯେତେ ପର୍ଯ୍ୟନ୍ତ ମୋ ବାପା ବ୍ୟାଗ ନ ଦେବ, ମୁଁ ଆଉ ସ୍କୁଲ ଯିବି ନାହିଁ। ମତେ ବ୍ୟାଗ ଦେଲେ ମୁଁ ତାପରେ ସ୍କୁଲ ଯିବି ଆଉ ପାଠ ପଢ଼ିବି। ଏମିତି ଭାବି ଭାବି ମନ ଦୁଃଖରେ ସେ ବସି କାନ୍ଦୁଥାଏ। ହଠାତ୍ ଶୁଣିବାକୁ ପାଇଲା, ବଞ୍ଚାଅ, ବଞ୍ଚାଅ, ମୁଁ ଯେ କେହି ସାହାଯ୍ୟ କର, ମୁଁ ବୁଡ଼ି ଯାଉଛି, ମତେ ବଞ୍ଚାଅ ପ୍ଲିଜ। ମୁଁ ଏଇଠି ଅଛି ଝରଣା ପାଣି ତଳେ। ମୁଁ ଆସିଗଲି ତିତଲି ଦିଦି, ମୁଁ ଆସିଗଲି। ଏଥର ତମକୁ ବଞ୍ଚେଇ ଦେବି। ସାଙ୍ଗମାନେ, ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।